ସତ୍ୟବାଦୀ ବିରାମଚନ୍ଦ୍ରପୁର ଉପନିର୍ବାଚନରେ ବିଜେପିର ବିଜୟ, ଏହାକୁ ସତ୍ୟବାଦୀ ବାସୀଙ୍କ ଶ୍ରେୟ ବୋଲି କହିଛନ୍ତି ବିଜୟୀ ପ୍ରାର୍ଥିନୀ ବର୍ଷାରାଣୀ ସେଠୀ। ଆଜି ଯେଉଁ ଦୌରାତ୍ମ୍ୟ ଯେଉଁ ଗୁଣ୍ଡାରାଜ ଚାଲିଥିଲା ସତ୍ୟବାଦୀରେ ତାର ଅବସାନ ଘଟିଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ଷାରାଣୀ ସେଠୀ, ଯିଏ ଆଜି ବିପୁଳ ମାତ୍ରାରେ ବିଜୟ ଲାଭ କରିଛନ୍ତି। ଯେଉଁ ପଞ୍ଚାୟତର ବାସିନ୍ଦା ଏବଂ ଯେଉଁ ପଞ୍ଚାୟତର ବୁଦ୍ଧିଜୀବୀ ରହିଛନ୍ତି ସେମାନେ ଆଜି ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ଏବଂ ଏ ଯେଉଁ ନିର୍ବାଚନ ଆସିଛି, ଏ ଯେଉଁ ନିର୍ବାଚନରେ ଆପଣ ଆଜି ବିଜୟ ଲାଭ କରିଛନ୍ତି, କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି? ମୁଁ ତ ବହୁତ ଖୁସି ଅଛି ବିରାମଚନ୍ଦ୍ରପୁର। ଆମ ପଞ୍ଚାୟତବାସୀମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଶ୍ରୀରାମଚନ୍ଦ୍ରପୁରରୁ ବି ମୋ ବାପ ଘରୁ ବି ଆସିଛନ୍ତି, ମାନେ ମୁଁ ବହୁତ ଖୁସି। ସମସ୍ତେ ମୋତେ ପୁରା ଟୋଟାଲ ଆମର ସତ୍ୟବାଦୀ ବ୍ଲକରୁ ସମସ୍ତେ ମୋତେ ବିଜେପି କର୍ମକର୍ତ୍ତା ଓମ୍ ଭାଇନା ସମ୍ବିତ ଭାଇନା ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆଉ ମୋତେ ଏତିକି ଆଶୀର୍ବାଦ ରଖିଛନ୍ତି। ଯାହା ହଉ, ଜୟ ଏବଂ ସତ୍ୟବାଦୀ ଯୋଉ ଉପନିର୍ବାଚନ ରହିଥିଲା, ଉପନିର୍ବାଚନରେ ଆଜି ବିଜେପି ସମର୍ଥିତ ପ୍ରାର୍ଥିନୀ ବିଷ୍ଣୁ ବର୍ଷାରାଣୀ ସେଠି ରହିଛନ୍ତି, ସେ ବିଜୟ ଲାଭ କରିଛନ୍ତି। ଆଉ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ଜୟପୁର ପଞ୍ଚାୟତର ସମିତି ସଭ୍ୟ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କି ଆପଣ ଅର୍ ମିଶି ଲଢ଼ୁଥିଲେ, ଆପଣ ବିଜୟକୁ ଚିନ୍ତା କରିନଥିଲେ, ଧର୍ମକୁ ନେଇକିରି ଆଜି ଲଢ଼େଇ ଆରମ୍ଭ କରିଥିଲେ, ଲଢ଼େଇରେ ବିଜୟ ହେଇଛି, କେମିତି ଦେଖୁଛନ୍ତି? ସତ୍ୟବାଦୀ ଉମା ସାମନ୍ତରାୟ ଏଥର ବିଧାୟ ନେବେ କି? ଉମା ସାମନ୍ତରାୟଙ୍କ ପାଇଁ ଏ ନିର୍ବାଚନ ହେଉଛି ଏକ ସତର୍କ ଘଣ୍ଟି। ଆସନ୍ତା 2024 ଉମା ସାମନ୍ତରାୟ ଏବଂ ତାଙ୍କ ଧର୍ମପତ୍ନୀ ଯେଉଁ ପ୍ରକାର ଅକ୍ଳାନ୍ତ ପରିଶ୍ରମ କରି ଘର ଘର ବୁଲି ଯେଉଁ ପ୍ରକାର କାକୁତି ମିନତି, ମହିଳା ସଙ୍ଗଠନକୁ ଧରିବା, ସରକାରୀ କର୍ମଚାରୀଙ୍କୁ ଧରିବା, ସତ୍ୟବାଦୀର ସମସ୍ତ ଡିଲର, ସତ୍ୟବାଦୀର ଯେତେ କୋଟିପତି ଅଛନ୍ତି, ଯେତେ ସଂଜ୍ଞା ଲାଗିଛି ସବୁ ଯାଇକି ସମସ୍ତଙ୍କୁ ନେଇକିରି ତାଙ୍କ ବଳର ପ୍ରଭାବ ଯେଉଁ ଦେଖାଇଛନ୍ତି, ବିରାମଚନ୍ଦ୍ରପୁର ଗ୍ରାମବାସୀ ତାକୁ ବର୍ଷାରାଣୀକି ଜିତେଇ ତାର ଉତ୍ତର ଦେଇସାରିଛନ୍ତି। 2024 ତାଙ୍କ ପାଇଁ ଏକ ସତର୍କ ଘଟଣା ନିଶ୍ଚିତ ଭାବରେ। 2024 ଆଗାମୀ ଦିନରେ ଧର୍ମର ଜୟ ହୋଇଛି ବୋଲି ସମସ୍ତଙ୍କ ମନରେ ଗୋଟେ କଥା ଉଠିଛି ଯେ ଧର୍ମର ଜୟ, ସତ୍ୟବାଦୀରୁ ଗୁଣ୍ଡାରାଜର ଅବସାନ ଘଟିବ। ପ୍ରଥମେ ମା ମଣିନାଗ ଦୁର୍ଗାଙ୍କୁ ପ୍ରଣାମ ଏବଂ ବିରାମଚନ୍ଦ୍ରପୁର ବାସୀଙ୍କ ମାଧ୍ୟମରେ ସତ୍ୟବାଦୀର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରିବୁ ଯେ ସେମାନଙ୍କ ଆଶୀର୍ବାଦରେ ଆଜି ଏଠି ଧର୍ମର ଜୟ ହୋଇଛି। ଆମେ ପ୍ରଥମରୁ କହିଥିଲି, ମୁଁ ଗୋଟେ ବାଇଟରେ କହିଥିଲି ଯେ ଇଏ ସତ୍ୟବାଦୀର ମାଟି, ଇଏ ଭୋଗର ମାଟି ନୁହେଁ, ଇଏ ହେଉଛି ତ୍ୟାଗର ମାଟି, ଇଏ ଗର୍ବ ଅହଙ୍କାରର ମାଟି ନୁହଁ, ଇଏ ହେଉଛି ଦେବତାର ମାଟି। ଏଠି ବର୍ଷାରାଣୀ ସେଠିକି ବିରାମଚନ୍ଦ୍ରପୁର ବାସୀର ଅଧିବାସୀମାନେ ଯେଉଁଭଳି ବି ଅକୁଣ୍ଠ ସମର୍ଥନ ଜଣାଇଲେ, ସେ ଦର୍ଶାଇ ଦେଲେ ଯେ ଆଗାମୀ ଦିନରେ ସତ୍ୟବାଦୀରେ ପଦ୍ମ ହିଁ ଫୁଟିବ ଏବଂ ପଦ୍ମର ବିଧାୟକ ହେବ ଏବଂ ବର୍ତ୍ତମାନର ବିଧାୟକ ଏବଂ ଚେୟାରମ୍ୟାନଙ୍କର ଯେଉଁ ଅହଙ୍କାର, ଯେଉଁ ଗର୍ବଭାବ ତାଙ୍କର, ଆପଣ ବାଇଟିରେ ମଝିରେ ମଝିରେ ଦେଖୁଥିବେ ଯେ ସତ୍ୟବାଦୀରେ ମୋ ସାଙ୍ଗେ ଲଢ଼ିବାକୁ କେହି ନେତା ନାହିଁ, ସତ୍ୟବାଦୀରେ କେହି ନାହିଁ ଯେ କି ତାଙ୍କ ଦଳକୁ ହରେଇଦେବ। ଆଜି ବିରାମଚନ୍ଦ୍ରପୁରବାସୀ ପ୍ରମାଣ କରିଦେଇଛନ୍ତି ଯେ ତୁମର ମୂଳୋତ୍ପାଟନ ଖୁବ୍ ଶୀଘ୍ର ହେବ ଏବଂ ସତ୍ୟବାଦୀରେ ଆମର ବିଜେପିର କମଳ ଫୁଟିବ, ଏହା ହିଁ ଦୁର୍ବସ। ବିରାମଚନ୍ଦ୍ରପୁର ପଞ୍ଚାୟତରେ ବିରାମଚନ୍ଦ୍ରପୁର ପଞ୍ଚାୟତର ସ୍ୱାଭିମାନର ବିଜୟ ହୋଇଛି। ଯେଉଁ କଥା ବିଧାୟକ କହିଥିଲେ ବିରାମଚନ୍ଦ୍ରପୁରର ବେଇମାନମାନଙ୍କ ଲାଗି ଆଜି ସେ ତଳକୁ ଯାଇଛନ୍ତି। ପ୍ରକୃତରେ ବିରାମଚନ୍ଦ୍ରପୁରବାସୀ ସ୍ୱାଭିମାନୀ ଭୋଟର୍ସ ସେମାନେ ଆଜି ତାଙ୍କର ମତ ଦେଇ ଏ କଥାକୁ ପ୍ରମାଣିତ କରିଛନ୍ତି। ବିରାମଚନ୍ଦ୍ରପୁରବାସୀ ହେଉଛନ୍ତି ସ୍ୱାଭିମାନୀ ଭୋଟର୍, ମାନେ ବେଇମାନ ନୁହନ୍ତି। ଯଦି ବେଇମାନ କିଏ ଥାନ୍ତି ତାହେଲେ ବିଧାୟକ ନିଜେ ନିଜକୁ ତର୍ଜମା କରନ୍ତୁ, ବର୍ତ୍ତମାନ ବେଇମାନ କିଏ ଆଉ ସ୍ୱାଭିମାନ କିଏ।
ପ୍ରଚାର ପ୍ରସାର କରୁଥିଲେ ସତ୍ୟବାଦୀରେ ଯେଉଁ ରାତି ଅଧରେ ବିରାମଚନ୍ଦ୍ର ବୁଲୁଥିଲେ ଯେ ଆମେ ଜିତିବୁ ଆଉ ଯେଉଁ ଦରାତ୍ମ ଚଲେଇଥିଲେ ଆଜି ତାର ଅବସାନ ଘଟୁଛି। ସତ୍ୟବାଦୀ ମାଟିର ଲୋକ ସତ୍ୟବାଦୀ ମାଟି ବୁଦ୍ଧିଜୀବୀଙ୍କର ବୁଦ୍ଧିଜୀବୀ ଲୋକମାନଙ୍କର ମାଟି ଆଗାମୀ ଦିନରେ ଏହାର ଜବାବ ନିଶ୍ଚିତ 2024 ମିଳିବ କି? ନିଶ୍ଚିତ ଭାବେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀବାସୀ ଏ କଥାକୁ କେଉଁଠି ନା କେଉଁଠି ଅନୁଭବ କରିଛନ୍ତି। ଯେଉଁ କଥା ବି ମୁଁ କହିଥିଲି ବିରାମଚନ୍ଦ୍ରପୁର ପଞ୍ଚାୟତରେ ସତ୍ୟବାଦୀର ପ୍ରଥମ ଇସ୍ୟୁ ହେଉଛି ଫନି ତଳେ ଆଜି ହଜାର ହଜାର ପରିବାର ଫନି ତଳେ ପଲିଥିନ ତଳେ ଥିବାବେଳେ 28 କୋଟି ଟଙ୍କା ଯେଉଁ କଥା କେନ୍ଦ୍ରରୁ ଆସିଥିଲା ଏବଂ ନରେନ୍ଦ୍ର ମୋଦି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସହଯୋଗରେ ଆସିଥିଲା ସେ ପଇସା ଫେରିଗଲା କ'ଣ ପାଇଁ? ଆଜି 28 କୋଟି ଟଙ୍କା ବଦଳରେ ପ୍ରାୟ ହାରାହାରି 2800ରୁ ଉର୍ଦ୍ଧ ହିତାଧିକାରୀ ଫନି ପଇସା ପାଇପାରିଥାନ୍ତି। କେବଳ ବିରାମଚନ୍ଦ୍ରପୁର ପଞ୍ଚାୟତ ନୁହେଁ, ବିରାମଚନ୍ଦ୍ରପୁର ପଞ୍ଚାୟତରେ 750 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯେତେବେଳେ ଜିଓ ଟେକ୍ କରାଯାଇଥିଲା ତାକୁ କାଣ୍ଡ ଛାଣ୍ଡ କଲେ ବିଧାୟକ କ'ଣ ପାଇଁ? 135 ଲୋକ ପାଇଲେ ବିରାମଚନ୍ଦ୍ରପୁର ପଞ୍ଚାୟତରୁ। ଆଜି ଏ କଥାକୁ ମୁଁ ଘୋଷଣା କରୁଛି ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସତ୍ୟବାଦୀ ବ୍ଲକରେ ଏବଂ କଣାସ ବ୍ଲକରେ ବିରାଟ ଜନ ଆନ୍ଦୋଳନ ହେବା ପାଇଁ ଯାଉଛି। ନିଶ୍ଚିନ୍ତ ଭାବରେ ଏ ହେଉଛି ଜବାବ, ଏ ହେଉଛି ସତ୍ୟବାଦୀ ଜନତାଙ୍କ ଜବାବ, ଏ ହେଉଛି ସତ୍ୟବାଦୀ ମାଟିର ବୁଦ୍ଧିଜୀବୀ ଲୋକଙ୍କର ଜବାବ ଯେ ଆଜି ସେମାନେ ଦେଖାଇ ଦେଇଛନ୍ତି ଯେ ସତ୍ୟବାଦୀରେ ଗୁଣ୍ଡାରାଜ ଚଳିବ ନାହିଁ, ସତ୍ୟବାଦୀ ସ୍ୱାଭିମାନର ମାଟି। ପୁରୀ ସତ୍ୟବାଦୀରୁ ଅମର ଶତପଥୀ ଅର୍ଗସ ନ୍ୟୁଜ୍।